ନାଇଁ କାଲି ନାଇଁ ପହରଦିନ ରାତିରେ ଆସିଥିଲେ, ପହରଦିନ ରାତିରେ ଆସିଥିଲେ ଥାଟୋଇ ସାର୍। ମୁଁ ବି ତାଙ୍କୁ ପଚାରିଥିଲି, ମୁଁ କହିଲି ଆପଣଙ୍କ ନାଁ କ'ଣ, କହିଲେ ଥାଟୋଇ ସାର୍ କହୁଛି। କହିଲି କି ଆଉ ତମେ ଓଟିଭି କିମ୍ବା କିଛି ନ୍ୟୁଜ୍ରେ ଦେଇଥିଲ କି ଏବେ? ମୁଁ କହିଲି କି ହଁ ଆମର ଦିଆହେଇଛି। କହିଲେ ଦେଲେ କ'ଣ ହବ, ଆମେ ତ ଇନକ୍ୱାରୀ କରୁଛୁ ନା, ଦେଲେ କ'ଣ କରିବେ, ଆଉ ଆମେ ତ ନ କରନ୍ତୁ କିଛି, ସେମାନେ କିଛି କରନ୍ତେ, ଆମେ ତ କରୁଛୁ ନା, ଆମେ ଏତେ ଥର ଆସିଲୁଣି। ମୁଁ କହିଲି ଆପଣ ମିଛ କାହିଁ କହୁଛନ୍ତି, ଆପଣ ତ ଟୋଟାଲି ଏଇଟାକୁ ନଗେଇକି ତିନି ଥର ଆସିଛନ୍ତି, ଆମେ ନଥିଲୁ, ଥରେ ଆସିଥିଲେ ଆଉ ଥରେ ଆସିଥିଲେ, ଏନୁକାରୀ କରିକି ଯାଇଥିଲେ, ଆଉ ତ ବିଲକୁଲ ଆସିନାହାନ୍ତି, ମିଛ କଥା କାହିଁ କହୁଛନ୍ତି। ନାଇଁ ଆମେ ଯେଉଁଠିକି ଆସିବା କଥା ଆସୁଛୁ ନା, ଆଉ ଆପଣଙ୍କୁ କ'ଣ ଜଣେଇକି ଆସିବୁ, ଏମିତି କହିଲେ କି ଆମେ ବୁଝାବୁଝି କରୁଛୁ ଆସିକି। ନିହାତି ଗଣମାଧ୍ୟମକୁ କାହିଁକି କହିବେ, ଆଜ୍ଞା ଆପଣ ଘଟଣା ଚାପିଦେବେ, ସେ ଗରିବ ବୋଲି ପିହୁ ହଜିଯାଇଛି, ଆପଣ ଖୋଜିବେନି, ଆଉ ଗଣମାଧ୍ୟମକୁ ସେ କହିବେନି। ଆଜ୍ଞା ରାଜ୍ୟବାସୀ ଆପଣଙ୍କ କାରନାମା ଦେଖୁଛନ୍ତି, ଟିକେ ସୋସିଆଲ ମିଡ଼ିଆକୁ ଯାଆନ୍ତୁ, ଫେସବୁକକୁ, ଆଉ ଦେଖନ୍ତୁ ସେଠି ଲୋକ କ'ଣ କମେଣ୍ଟ ଦେଉଛନ୍ତି। ସେମାନେ ପିହୁର ମାଆଙ୍କ ସହିତ ଅଛନ୍ତି, ସେମାନେ ପରୀର ମାଆଙ୍କ ସହିତ ଅଛନ୍ତି, ଆଉ ସେମାନେ ଅର୍ଗସ ସହିତ ଅଛନ୍ତି। ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଛୋଟ ଛୋଟ ପିଲାଙ୍କ କଥା, ଇଏ ଅଙ୍ଗ ତସ୍କରୀର କଥା ଆସୁଛି, ଆଉ ଗଣମାଧ୍ୟମ ଏଠି ଚୁପ୍ ରହିବ, ଏ ଘଟଣାକୁ ଦେଖେଇବନି। ଆମ ସହିତ ସୌଦାମିନୀ ମ୍ୟାଡ଼ାମ ଅଛନ୍ତି, ପରୀର ମାଆ, ପିହୁର ମାଆ ଅଛନ୍ତି। ସୌଦାମିନୀ ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ ଅନୁରୋଧ କରିବି, ଆପଣ ଟିକେ ପିହୁର ମାଆଙ୍କ ସହିତ କଥା ହେଇଯାଆନ୍ତୁ। ଏକା ଘଟଣା ଆଜ୍ଞା, ଆପଣଙ୍କୁ ପୋଲିସ ନିର୍ଯାତନା ଦେଉଥିଲା, ତାଙ୍କୁ ବି ଧମକ ଦେଉଛି, ନିର୍ଯାତନା ଦେଉଛି। ସୌଦାମିନୀ ମ୍ୟାଡ଼ାମ ଟିକେ ପିହୁର ମାଆଙ୍କ ସହିତ କଥା ହେଇଯାଆନ୍ତୁ। ଆଜ୍ଞା ଆଜ୍ଞା, ମୁଁ ଏତିକି କହୁଛି ଆଜ୍ଞା, କି ଜମାରୁ ବ୍ୟସ୍ତ ହୁଅନ୍ତୁନି, କି ମାନେ ପ୍ରଚେଷ୍ଟା ସବୁ ଜାରି ରଖନ୍ତୁ, କେବେ ଚେଷ୍ଟା ଛାଡ଼ନ୍ତୁନି, ସବୁବେଳେ ବିଶ୍ୱାସ ରଖନ୍ତୁ। ଆମେ CBI ଯିବା, ଯେମିତି ହେଲେ ଚୋରା କେଇ ଦିନ କେଇ ଦିନ ରାକେଟକୁ ଧରିବା, ଆମ ପିଲାକୁ ଆମେ ନ୍ୟାୟ ଦେବା, ଆମେ CBI ଯିବା, ଯେମିତି ହେଲେ ଆମେ CBI ଯାଇକି ପ୍ରକୃତ ଆସାମୀକୁ ଧରିବୁ। କେବେ ବି ହେଲେ ଆଜ୍ଞା ଆମେ ମନୋବଳ ହରେଇବୁନି, କି ହରେଇବାକୁ ନେଇ ଚେଷ୍ଟା କରନ୍ତୁ, ମନରେ ବିଶ୍ୱାସ ରଖନ୍ତୁ, ସେ ନିଶ୍ଚିତ ଭାବେ ସେ ଦୋଷୀକି ଖାଲି ଠାକୁରଙ୍କୁ ବି ଡାକନ୍ତୁ, ମନରେ ବିଶ୍ୱାସ ରଖନ୍ତୁ। ଆମେ CBI ଯିବା, ଆଉ ସେ ଦୋଷୀକି ଯେମିତି ହେଲେ ଧରିକି ଫାଶୀ ଦଣ୍ଡ ଦଣ୍ଡିତ କଲା ପରେ ଯାଇକି ଶାନ୍ତି ହେଇକି ରହିବା, ସେ ପର୍ଯ୍ୟନ୍ତ ଆଜ୍ଞା ଚେଷ୍ଟା ପ୍ରଚେଷ୍ଟା କେବେ ବି ହେଲେ ଛାଡ଼ନ୍ତୁନି। ଖାଲି ଏତିକି ଠାକୁରଙ୍କୁ ଡାକନ୍ତୁ କି ସେ ଯେମିତି ହେଲେ ସେ ଦୋଷୀ ଧରା ପଡ଼ି ସେ ଫାଶୀ ଦଣ୍ଡ ଦଣ୍ଡିତ ହଉ, ଆଉ ଏମିତି ମାନେ ଏତେ ତାକୁ ଦଣ୍ଡ ଦିଅନ୍ତୁ, ଏମିତି ତାଙ୍କୁ ଗତଯୋଗ ଦଣ୍ଡ ଦିଅନ୍ତୁ, ଯେମିତି ସେ ତାଙ୍କ ଜୀବନରେ କେବେ ବି ଚେଷ୍ଟା କରିବେନି କି କୌଣସି ପିଲାକୁ ସେ ଆଖି ଦେଖିକି ଚାହିଁବେନି, ନେବା ତ ଦୂରର କଥା ଆଜ୍ଞା। ଆମେ ଏତିକି କହୁଛୁ ଆଜ୍ଞା, କେବେ ବି ହେଲେ ହାର ମାନିବେନି, ସବୁବେଳେ ଆଜ୍ଞା ଲଢ଼ିବାକୁ ଚାହିଁବେ, ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ ସବୁବେଳେ, କେବେ ବି ହେଲେ ଚୁପ୍ ହେଇକି ଘରେ ବସନ୍ତୁନି, କେମିତି ଦୋଷୀଟା ବାହାରିବ ସେ ଚେଷ୍ଟା ଲାଗନ୍ତୁ, ଆଉ CBI ପାଇଁ ଯେମିତି ସମସ୍ତେ ଆମେ ଚେଷ୍ଟା କରିବା ସେଇ ଉପରେ ଆଜ୍ଞା ଧ୍ୟାନ ଦିଅନ୍ତୁ। ଆମେ CBI ଯିବା, CBI ଗଲା ପରେ, ଦିଲ୍ଲୀକି ଗଲା ପରେ ସୁପ୍ରିମକୋର୍ଟରେ ଯାଇକି ଆମେ ଆଜ୍ଞା ସୁପ୍ରିମକୋର୍ଟକୁ ବି ନିବେଦନ କରିବା କି ସେ କିଡ଼ନୀ ଚୋରା ରାକେଟକୁ ଧରିବେ, CBI ପଠାନ୍ତୁ, ଆଉ ସେ ଅସଲ ରାକେଟକୁ ଧରିଲା ପରେ, ଅସଲ ମାଷ୍ଟର ମାଇଣ୍ଡକୁ ଧରିଲା ପରେ, ତାପରେ ଯାଇକି ପିଲା ସେ ରାକେଟର ଅନ୍ତ ଘଟିବ, ସେ ପର୍ଯ୍ୟନ୍ତ ଆଜ୍ଞା ଆମେ ଚେଷ୍ଟା ଜାରି ରଖିବା, ଏତିକି ଆଜ୍ଞା କହୁଛି। ମ୍ୟାଡ଼ାମ ଆପଣ କିଛି କୁହନ୍ତୁ, ସୌଦାମିନୀ ମ୍ୟାଡ଼ାମ ଆପଣଙ୍କ ସହିତ କଥା ହଉଥିଲେ, ଆପଣ କିଛି କୁହନ୍ତୁ। ମୁଁ ପରିସ୍ଥିତି ତ ଏମିତି, ତାଙ୍କୁ ବା ମୁଁ କ'ଣ କହିପାରିବି, ସିଏ ତ ଗୋଟେ ଛୁଆକୁ ହରେଇକି ମାନେ କେଉଁ ପରିସ୍ଥିତିରେ ଅଛନ୍ତି, ମୁଁ ଗୋଟେ ମା, ସିଏ ବି ଗୋଟେ ମା, ସେ ତ ଜାଣିଛନ୍ତି ମାନେ ଛୁଆକୁ ହରେଇକି କେଉଁ ପରିସ୍ଥିତିରେ, ଏତେ ଦିନ ପରେ ତାଙ୍କ କେସ୍କୁ ବି ମୋ କେସ୍ ଯେମିତି ହେଇଛି, ତାଙ୍କ କେସ୍ ବି ସେମିତି ହେଇଛି, ମୋ କେସ୍କୁ ଯେମିତି ଦାବିକି ରଖାହେଇଛି କି କିଛି ନ୍ୟାୟ ମିଳିନି, ତାଙ୍କୁ ବି ମିଳିଲାନି ଏପର୍ଯ୍ୟନ୍ତ, ସେଥିଲାଗି ଆଜି ସ୍ୱର ଉଠାଇଛନ୍ତି ସେ, ତାଙ୍କ ସ୍ୱର ଉଠିଛି ବୋଲି ଆଜି ମୋ ଛୁଆର ବି କିଛି ପର୍ଦ୍ଦାଫାସ ହେଲା, କାହିଁକିନା ମୁଁ ନ୍ୟାୟ ବି ମୁଁ ବି ମାନେ କେହି ବି ଜାଣିନଥିଲେ କି ଆମର ଏମିତି ଅବସ୍ଥା ପରିସ୍ଥିତିରେ ଆମେ ମାନେ ଆମର ଆର୍ଥିକ ଅବସ୍ଥା ଭଲ ନାହିଁ ବୋଲି ସେମାନେ ଯାହା ପାଖରେ ତା କରିଯାଉଛନ୍ତି, କାହିଁକିନା ଆମେ ସେତିକି ସକ୍ଷମ ନାହୁଁ ନା, ଆମର ମେନ୍ ଲୋକ ବଳ ନାହିଁ, ଅର୍ଥ ବଳ ନାହିଁ, ସେଥିଲାଗି ସେ ଆମ ସହିତ ଯାହା ନାହିଁ ତା କରିଗଲେ, କାହିଁକିନା ସେ ମାନେ ତାଙ୍କର ବି ମାନେ ଏତେ ନିଷ୍ଠୁର, ତାଙ୍କ ଛୋଟ ଛୁଆଟା ଉପରେ ବି ତାଙ୍କର ଦୟା ମାୟା ନାହିଁ। ସୌଦାମିନୀ ମ୍ୟାଡ଼ାମ କିଛି କୁହନ୍ତୁ, ସୌଦାମିନୀ ମ୍ୟାଡ଼ାମ ଶୁଣିପାରୁଛନ୍ତି, ପିହୁର ମା କହୁଛନ୍ତି ଗରିବ ବୋଲି ଆମକୁ ନ୍ୟାୟ ମିଳୁନି, ଆପଣ ବି ଏ ଅଭିଯୋଗ ଆଣିଥିଲେ କିନ୍ତୁ ଆପଣ ଲଢ଼େଇ କରୁଛନ୍ତି, ଆପଣ ତାକୁ ଟିକେ ଆଉ ଟିକେ ସାହସ ଦିଅନ୍ତୁ, ଏ ଲଢ଼େଇ ଜାରି ରହିବ, ଆପଣ ଦୁଇ ମା ମିଶିକି ଏ ଲଢ଼େଇ କରିବେ, ଆହୁରି ଅନେକ ମା ଏଥିରେ ସାମିଲ ହେବେ, ଆଉ ଆପଣମାନଙ୍କ ସହିତ ଅର୍ଗସ ବି ଅଛି। ସୌଦାମିନୀ ମ୍ୟାଡ଼ାମ
ଆଜ୍ଞା ଆଜ୍ଞା ଆମେ ନିଶ୍ଚିତ ଭାବେ ଚାହିଁବୁ ଯାହାର ସମସ୍ତେ ସ୍ୱର ଉଠାନ୍ତୁ, ଯାହାର ଯାହାର ପିଲା ହଜିଛନ୍ତି କି ନ ହଜି, ଆଜି ଜଣଙ୍କର ପିଲା ଯାଇଛି କାଲି ପୁଣି ଆଉ ଜଣଙ୍କର ବି ଯାଇପାରିବେ, ତେଣୁ କେହି ଚୁପ୍ ରୁହନ୍ତୁନି, ସମସ୍ତେ ଆଜ୍ଞା ସମସ୍ତେ ଆଜ୍ଞା ଅନୁରୋଧ କରୁଛୁ ଆମ ସାଥିରେ ସ୍ୱର ମିଳାନ୍ତୁ, ଆଉ ସେ ଦୁଷ୍ଟ ଆମେ କେମିତି ଧରିକି ଦଣ୍ଡ ଦେବା, ସେମାନେ କେମିତି ଫାଶୀ ଦଣ୍ଡରେ ଦଣ୍ଡିତ କରିବା, ସେଥିପାଇଁ ଆଜ୍ଞା ଆମକୁ ସାହାଯ୍ୟ କରନ୍ତୁ, ଆମେ ଏତିକି ଆଜ୍ଞା ସମସ୍ତଙ୍କୁ କହୁଛୁ ଆମ ସାଥିରେ ରୁହନ୍ତୁ, ବାସ୍ ସମସ୍ତେ ଆମ ସାଥିରେ ରହିଲେ ଆମର ମନୋବଳ ବୃଦ୍ଧି ପାଇବ, ଆଉ ଆମେ ଆମେ ଆମ ଝିଅକୁ ନ୍ୟାୟ ଦେବା ପାଇଁ ବହୁତ ଆଜ୍ଞା ଆଗକୁ ବି ଯିବା ପାଇଁ ଆମେ ଚେଷ୍ଟା କରିବୁ, ଚେଷ୍ଟା ତ ଜାରି ରଖିଛୁ, ଚେଷ୍ଟା କରିବୁ ଆମ ସାଥିରେ ଆଜ୍ଞା ସମସ୍ତେ ରୁହନ୍ତୁ, ଆମକୁ ଆମେ ଟିକେ ଉତ୍ସାହ ବଢ଼ାନ୍ତୁ, ଆମେ ଚାହୁଁଛୁ ଆଜ୍ଞା ଯେତିକ ତାଙ୍କ ମାଆମାନଙ୍କ ତାଙ୍କ ପିଲାମାନଙ୍କୁ ନେଇଛନ୍ତି ଏତେ କଷ୍ଟ ନିର୍ଯାତନା ଦେଇଛନ୍ତି, ସେମାନେ ସମସ୍ତେ ସ୍ୱର ମିଳନ୍ତୁ ଆଜ୍ଞା, ତା ବାଦ ଅନ୍ୟମାନେ ବି ସ୍ୱର ମିଳନ୍ତୁ, ଆମକୁ ଟିକେ ସାହସ ଦିଅନ୍ତୁ, ସେ ଦୋଷୀମାନେ କେମିତି ଆମେ ଫାଶୀ ଦଣ୍ଡ ଦଣ୍ଡିତ କରିବୁ, ଆମକୁ ଆଜ୍ଞା ଏଇଥିପାଇଁ ଆଶୀର୍ବାଦ କରନ୍ତୁ, ଆଉ ଆମକୁ ସହାୟ ହୁଅନ୍ତୁ। ଆପଣ ଅଛନ୍ତି, ଏକାଠି ଅଛନ୍ତି, ପରୀର ମାଆଙ୍କ ସହିତ ଆପଣ ବି ଅଛନ୍ତି, ଆପଣ ବି ନ୍ୟାୟ ପାଇଁ ଲଢ଼ୁଛନ୍ତି, ସିଏ ବି ଲଢ଼ୁଛନ୍ତି, ଇଏ 5000 ପିଲାଙ୍କ କଥା, ଆପଣ ବି ପରୀର ମାଆଙ୍କ ସହିତ ଅଛନ୍ତି, ଆପଣ ଦୁଇ ଜଣ ଏକାଠି ଅଛନ୍ତି ଏ ଲଢ଼େଇରେ। ମୋନାଲିସା ମ୍ୟାଡମ, ଆଜ୍ଞା, ହ୍ୟାଲୋ ମ୍ୟାଡମ, ପରୀର ମାଆ କହୁଥିଲେ ଯେ ଆମ ସହିତ ରୁହନ୍ତୁ, ଆମେ ଏକାଠି ଲଢ଼ିବା, ଆମେ CBI ତଦନ୍ତ ଦାବି କରିବା, ଆମେ ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ଯିବା, କିନ୍ତୁ ଲଢ଼େଇ ଜାରି ରଖିବା, ଆପଣ ତାଙ୍କ କଥା ଶୁଣିପାରୁଥିଲେ? ମୋନାଲିସା ମ୍ୟାଡମ କ'ଣ କହିବା ପାଇଁ ଚାହିଁବେ? ଆଜ୍ଞା ସାର୍, ପରୀର ମା ଯାହା କହିଲେ ଆମକୁ ନ୍ୟାୟ ମିଳୁ, CBI ତଦନ୍ତ ହଉ, ଆମକୁ ନ୍ୟାୟ ମିଳୁ, ଆମେ ଯାହା ବି ଆମ ପିଲା ନେଇକି ଯାହା ବି କରିବା ପାଇଁ ପଡ଼ିବ ଆମେ ମାନେ ରାଜି ଅଛୁ, ଆମେ କରିବୁ, ସେଇଆ କରିବୁ, ଆମ ପିଲା କେମିତି ନ୍ୟାୟ ମିଳୁ, ଆମ ପିଲାକୁ ନ୍ୟାୟ ମିଳୁ। ମୋନାଲିସା ମ୍ୟାଡମ, ପରୀର ମା ବି ସେ ବି ସେ କଥା କହୁଥିଲେ, ସିଏ ବି ଗରିବ ଘରର, କିନ୍ତୁ ସେ ଲଢ଼େଇ ଜାରି ରଖିଛନ୍ତି, ଏ କଥା ସ୍ପଷ୍ଟ କରିଛନ୍ତି ଯେ ନା ନ ମିଳିବା ପର୍ଯ୍ୟନ୍ତ ସେ ଲଢ଼େଇରୁ ହଟିବେନି, ଆପଣ ବି ଲଢ଼େଇରୁ ହଟିବେନି, ଏ ବିଶ୍ୱାସ ତାଙ୍କର ବି ଅଛି, ଆଉ ଆମେ ବି ଏ ପ୍ରତିଶ୍ରୁତି ଦେଉଛୁ, ଆମେ ଆପଣଙ୍କ ଲଢ଼େଇରେ ଆମେ ବି ସାମିଲ ହେଇଛୁ, ଯେପର୍ଯ୍ୟନ୍ତ ପିହୁ ଆସୁ ପରି ଏମାନଙ୍କୁ ନ୍ୟାୟ ନ ମିଳିଛି, 5000 ନିଖୋଜ ପିଲାଙ୍କର ପରିବାରକୁ ନ୍ୟାୟ ନ ମିଳିଛି। ମୋନାଲିସା ମ୍ୟାଡମ କ'ଣ କହିବେ? ମୋନାଲିସା ମ୍ୟାଡମ ଆପଣ ମୋତେ ଶୁଣିପାରୁଛନ୍ତି? ମ୍ୟାଡମ ପିହୁକୁ ବହୁତ ମିସ୍ କରିପାରୁ, ଆମର ଆର୍ଥିକ ଅବସ୍ଥା ଭଲ ନାହିଁ ବୋଲି ଆମକୁ ପୋଲିସ ଗଣମାଧ୍ୟମ ଆମକୁ ଅଣଦେଖା କରୁଛନ୍ତି, କାହିଁକି ନା ଆମେ ଗରିବ, କାହିଁକି ନା ଆମର ସେତିକି କ୍ଷମତା ନାହିଁ, ଆମେ ତ ମଳିମୁଣ୍ଡିଆ ଲୋକ ନା, ଆମକୁ କେମିତି ଆଉ ସେ ଖାତିର ବା କରିବେ, କାହିଁକି ନା ଗୋଟେ ଛୋଟ ଛୁଆ ତା ଉପରେ ବି ତାଙ୍କର ଦୟା ମାୟା ରହୁନି, ତାକୁ ଉଠେଇ ନେଇ ଯାଉଛନ୍ତି, ତାର କିଣ୍ଡି ହଉ ଯେମିତି ହଉ ତାକୁ ମାନେ ହାତ ଯାଉଛି କେମିତି ଏତେ ମାନେ ଘୃଣ୍ୟ ପାପ କରିବା ପାଇଁ।